বিজু বাবু বিজেডি নজুবাবু বিজু বাবু বিজু জনতা দল ঠারু ঊর্ধ্বরে কিন্তু গত কিছু বর্ষ ভিতরে ফিল করা যা যে বিজুবাবু ব্রাণটা কু ইউজ করা গোটে রাজনৈতিক বিজু জনতা দল বিজে বিজুবাবু না তো পরবর্তী সময় আমি দেখলু অনেক গুড়ে কাম গলা বিজু বিজুবাবুঙ্ যেমতি ছাপ রহব তাঁর এন্ডোর্সমেট যেমি অনেক সেইভাবে গোটে ফিল ক্রিয়েট করা কারণ বিজুবাবু হোক এইভাবে জন ব্যক্তিত্ব আজিবি ওড়িশার কোণ অনুকোণরে ঘরে ঘরে লোক তা কনেক্ট করেন ভারতবর্ষের গান্ধী না যা ওড়িশুবাবু না সেয়া গোটে নির্দিষ্ট সময়সীমা পরে কোশ ব্যক্তি আই স্টাচুর ব্যক্তি কুণী দল ভিতরে আসমিত ସେମାନେ ଦଳର ଗଣ୍ଡି ଠାରୁ ଉପରକୁ ଉଠିଯାଆନ୍ତି ଆଜିର ଦିନରେ ଭାରତୀୟ ଜନତା ପାର୍ଟିରେ କାମ କରୁଥିବା ଆଜିର ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ନା କୌଣସି ବାଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ସହିତ ସମ୍ପର୍କିତ ହୋଇଥିବେ ଛାତ୍ର ଆନ୍ଦୋଳନ ବେଳେ କେତେବେଳେ ଭେଟିଥିବେ ତାଙ୍କ ପାଖରୁ କିଛି ପରାମର୍ଶ ନେଇଥିବେ ତାଙ୍କୁ ବିରୋଧ କରିଥିବେ ନହେଲେ ସମର୍ଥନ କରିଥିବେ କେଉଁଠି ନା କେଉଁଠି ଆଜି ଦିନରେ ଯେତେ ନେତା ଆପଣ ଦେଖୁଛନ୍ତି ସେମାନେ ସବୁ ବିଜୁବାବୁଙ୍କ ସହିତ କନେକ୍ଟେଡ଼ ଥିବେ ତେଣୁ ବିଜୁବାବୁ ହେଉଛନ୍ତି ଓଡ଼ିଶାର ଅସ୍ମିତା ତେଣୁ ଆମର ସ୍କିମ୍ ଅଫ୍ ଥିଙ୍ଗୁ ବିଜୁ ବାବୁଙ୍କୁ ଆମେ ଦୂରେଇ ଦେଇ ପାରିବା ତେଣୁ ଭଲ ହେଇଛି ଯେ ତାଙ୍କୁ ଯଦି ଆମେ ହଟେଇ ଦେଇଥାନ୍ତେ ଏଇଟା ତାଙ୍କ ପ୍ରତି ଆଉ ଗୋଟେ ସମ୍ମାନ ଅସମ୍ମାନ ଠାରୁ ସେ ବହୁତ ଉପରକୁ ପଳେଇଲେଣି ତାଙ୍କ ନାଁକୁ ହଟେଇବା ନିଷ୍ପତ୍ତିରେ ଆମେ କାଏମ ରହିଥାନ୍ତେ ଏଇଟା ଆମ ସମ୍ମାନକୁ କ୍ଷୁର୍ଣ୍ଣ କରିଥାନ୍ତେ ବିଜୁ ବାବୁଙ୍କର ସମ୍ମାନକୁ କେବେ କମେଇ ନ ତେଣୁ ମୁଁ ଯାହା ମୂଳରୁ କହିଥିଲି ଆଜି ସେ ସେଇ କଥା ଟିକେ ଆଉ ଥରେ ରିପିଟ୍ କରୁଛି ବିଜୁ ଜନତା ଦଳର ବିଜୁ ବାବୁ ନୁହନ୍ତି ବିଜୁ ବାବୁ ଓଡ଼ିଶାର ଅସ୍ମିତା

ତେଣୁ ଆମେ ସଂକୀର୍ଣ୍ଣ ସ୍ୱାର୍ଥରୁ ଉର୍ଦ୍ଧକୁ ଉଠିବା ସଂକୀର୍ଣ୍ଣ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବା ମୁଁ ସରକାରଙ୍କର ଏଇ ନିଷ୍ପତ୍ତିକୁ ସ୍ଵାଗତ କରୁଛି ଉତ୍କଳ ମଣି ଗୋପବନ୍ଧୁ ଦାସ ବୋଲି ଆମେ ବହୁତ ଦିନରୁ ଜାଣିଛୁ ଆଉ ମଧୁସୂଦନ ଦାସ ବି ଉତ୍କଳର ଜଣେ ବରପୁତ୍ର ତେଣୁ ମୁଖ୍ୟମନ୍ତ୍ରୀ କଣ ଭାବିକିରି କହିଛନ୍ତି ମୁଁ ସେଇଟା ଜାଣିନି କିନ୍ତୁ ଉତ୍କଳ ମଣି ଯେମିତି ଆମର ପୂଜ୍ୟ ମଧୁସୂଦନ ଦାସ ବି ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି আপনার অখণ্ড ওড়শা আজ দেখ চিন্তা করত ব্রহ্মপুর আমার দক্ষিণ পাখ আপনার চিন্তা করতু বালেশ্বর থাক চিন্তা করত সম্বলপুর কন এই তিনটা জেলা ভিতরে পার্থক্য কন ব্রহ্মপুর অঞ্চলরে আপনার দেখবে তেলুগুর প্রভাব অপাখার দেখবে বেঙ্গলর প্রভাব অপাখার দেখবে মধ্যপ্রদেশ বা হিন্দি ভাষাভাষী অঞ্চল প্রভাব রয়েছে ତ ଗୋଟିଏ ସମୟ ଥିଲା ଓଡ଼ିଶା ବହୁ ଭାଗରେ ବିଭକ୍ତ ହୋଇଯାଇଥାନ୍ତା ମାନେ ବାଲେଶ୍ୱର ଅଞ୍ଚଳ ବେଙ୍ଗଲ ଦ୍ଵାରା ପ୍ରଭାବିତ ହୋଇଥାନ୍ତା ବେଙ୍ଗଲକୁ ପଳେଇଥାନ୍ତା ଆମର ବ୍ରହ୍ମପୁର ଅଞ୍ଚଳ ପାରାଖମୁଳି ଅଞ୍ଚଳ ସେୟା ହୁଏତ ଆନ୍ଧ୍ର ବା ତେଲେଙ୍ଗାନାରେ ଥାନ୍ତା ଆପଣଙ୍କର ସମ୍ବଲପୁର ଅଞ୍ଚଳ ହୁଏତ ମଧ୍ୟପ୍ରଦେଶକୁ ପଳେଇଥାନ୍ତା ଏସବୁକୁ ଆମ ଭିତରେ ଥିବା ଡିଫରେନ୍ସକୁ କିଏ ଆମକୁ ଏକଜୁଟ କରିଥିଲେ ଅଖଣ୍ଡ ଓଡ଼ିଶାର କଥା ଆମେ ଯେତେବେଳେ କହୁଛୁ ओडियासी अञ्चल कि आम गोटे भूगोल जे दाबी गरुछु आ पछेर के त सम्मान दबा केश्यो मुख्यमन्त्री म जानि कि ओडार भुत्कलमणि जे गोपबन्धु दास बरपुत्र इ मध्यमिपु ओडापू तर जो त्याग आम सबुदिन मन